ଜୟ ଜଗନ୍ନାଥ ସାଙ୍ଗମାନେ, ଫୁଡ଼୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଛାଡ଼ଖାଇ ସ୍ପେଶିଆଲ୍ ମାଛ ବେସର ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିଲି। ତାକୁ ଏବେ ଆମେ ତେଲରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ତେଲ ମାଛ ଆମର ଭାଜି ହୋଇଗଲାଣି। ତାକୁ ଆମେ ବାହାର କରିନେବା। ଗୋଟିଏ କଡ଼େଇ ନେବା। କଡ଼େଇ ଗରମ ହେଲେ ସେଥିରେ ମୁଁ ସୋରିଷ ତେଲ ନେଇଛି। ତେଲ ଗରମ ହେଲେ ସେଥିରେ ଜିରା, ସୋରିଷ ପକାଇ କଟିଥିବା ପିଆଜକୁ ପକାଇ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଥିରେ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଛି ଆଉ ଗୋଟେ ଟମାଟୋ ନେଇଛି। ପିଆଜ ଲାଲ ହୋଇଗଲେ ସେଥିରେ ମୁଁ କାଟି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋ ମସଲାକୁ ଲକ୍ଷ୍ୟ କରିକି ମୁଁ ସେଥିରେ ଲୁଣ ଆଡ଼୍ କରିବି। ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଦେଇକି ଟିକେ ଭଲ ଭାବରେ କଷି ନେବା। ମୁଁ ଏଥିରେ ଗୋଟେ ମସଲା ପକାଇଲି। ମୁଁ 2 ଚାମଚ ସୋରିଷ, ଅଧ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଅଦା ରସୁଣକୁ ଆଉ ହଳଦୀ ଗୁଣ୍ଡ ପକାଇ ତାକୁ ଗ୍ରାଇଣ୍ଡ କରିନେଇଥିଲି। ତାକୁ ପକାଇ, ସେ ମସଲାକୁ ପକାଇ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଗଲାଣି, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଏବେ ମୁଁ ସେଥିରେ ଗରମ ପାଣି ଆଡ଼୍ କରିନେବି। ଆପଣ ଯେତିକି ଝୋଳ ରଖିବେ, ମାଛକୁ ଦେଖିକି ଆପଣ ପାଣି ଆଡ଼୍ କରିବେ। ଏପଟେ ଆମର ମାଛ ଭଜା ବି ପ୍ରସ୍ତୁତ, ମସଲା ବେସର ମଧ୍ୟ ଫୁଟିଲାଣି। ଏବେ ସେଇ ବେସର ପାଣିରେ ଭାଜି ରଖିଥିବା ମାଛକୁ ପକାଇ ନେବା। ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ମାଛ ବେସର ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗୋଟେ ଚାମଚ ଗରମ ମସଲା ପକାଇକି ଭଲ ଭାବରେ ମିଶାଇ ନେବା। ପ୍ରସ୍ତୁତ ହୋଇଗଲା ଆମର ମାଛ ବେସର।